ସତ କୁହନ୍ତୁ ତ, ଆପଣଙ୍କର ସେ ପିଲାଦିନ କଥା ମନେ ଅଛି, ଯେତେବେଳେ ସନ୍ଧ୍ୟାବେଳେ କରେଣ୍ଟ ଚାଲିଗଲେ କେହି ବିରକ୍ତି ହେଉନଥିଲେ, ବରଂ ଖୁସିରେ ଚିଲାଇ ଉଠୁଥିଲେ, "କରେଣ୍ଟ ଗଲା, ଆଉ ପଢିବାକୁ ପଡିବନି"? ତାପରେ ସମସ୍ତେ ଛାତ ଉପରକୁ ଯାଇ ବସିବା, ହାତ ବିଞ୍ଚଣାର ପବନ ଆଉ ଜେଜେବାପା ଜେଜେମାଙ୍କ ମୁହଁରୁ ସେଇ ଭୂତ କାହାଣୀ ଶୁଣିବା। କେତେ ମଜା ଥିଲା ସେତେବେଳେ! ଆଉ ରବିବାର ସକାଳେ ଶକ୍ତିମାନ ଦେଖିଲା ବେଳେ ଠିକ କ୍ଲାଇମାକ୍ସ ସମୟରେ ଟିଭି ଝିଲମିଲ ଆସିବା, ତାପରେ ଘରର ବଡ ପୁଅ ଛାତ ଉପରକୁ ଯାଇ ବାଉଁଶ ବନ୍ଧା ଆଣ୍ଟିନା ବୁଲାଇବା, "ଆରେ, ଆଉ ଟିକେ ବୁଲା, ହଁ ହଁ, ଆସିଲା।" ସେତେବେଳେ ଗୋଟିଏ କି ଦୁଇଟି ଚ୍ୟାନେଲ ଥିଲା, କିନ୍ତୁ ପୁରା ପରିବାର ଏକାଠି ବସି ହସୁଥିଲେ। ଆଉ ମାମୁଁ ଘର କଥା ତ କହିଲେ ସରିବନି। ପରୀକ୍ଷା ସରିଲା ମାନେ ବସ୍ ଧରି ସିଧା ମାମୁଁ ଘର। ସବୁ ଭାଇ ଭଉଣୀ ଏକାଠି ହୋଇ ଚୋରି କରି କଞ୍ଚା ଆମ୍ବ ତୋଳିବା, ଲୁଣ ଲଙ୍କା ଲଗେଇ ଖାଇବା ଆଉ ଦ୍ୱିପହରରେ ଘରେ ବସି ଲୁଡୁ ଖେଳିବା। ଲୁଡୋରେ ଛକା ପକାଇବା ପାଇଁ ଗୋଟିକୁ ହାତରେ ଘଷି ଫୁଙ୍କିବା ଆଉ କାହାର ଗୋଟି କଟିଗଲେ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ବନ୍ଦ ହୋଇଯିବା। ସେଇ ରାଗ ରୁଷାରେ କେତେ ନିଷ୍ପାପ ଭଲ ପାଇବା ଥିଲା। ସେତେବେଳେ ଫୋନ ନଥିଲା କି ୱାଇଫାଇ ନଥିଲା, କିନ୍ତୁ ସମସ୍ତଙ୍କ ଭିତରେ କନେକ୍ସନ ବହୁତ ମଜବୁତ ଥିଲା। ଆଜି ହାତରେ ସ୍ମାର୍ଟଫୋନ ଅଛି, ହେଲେ ସେଇ ମଜା ଆଉ ଖୁସି କୋଉଠି ନା କୋଉଠି ହଜିଯାଇଛି। ଆରେ ଦେଖନ୍ତୁ, ଆପଣଙ୍କ ସହ ପୁରୁଣା ଦିନର କଥା କହୁ କହୁ ଆମର କ୍ରିସ୍ପି ଭେଣ୍ଡି ଫ୍ରାଏ ମଧ୍ୟ ରେଡି ହେଇଗଲା। ସତରେ ପୁରୁଣା ସ୍ମୃତି ଯେମିତି ମନକୁ ଖୁସି କରିଦିଏ, ଏମିତି କ୍ରିସ୍ପି ଫ୍ରାଏଟା ବି ପେଟକୁ ପୁରା ଶାନ୍ତି ଦେଇଦିଏ। ଆଜିର ଏଇ କଥା ଗୁଡ଼ିକ ଶୁଣି ଆପଣଙ୍କ ପିଲାଦିନର କେଉଁ କଥା ସବୁ ମନେ ପଡ଼ିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।